ପଢ଼ା କେବଳ ପରୀକ୍ଷା ପାଇଁ ନୁହେଁ, ଜୀବନ ପାଇଁ। ଆରମ୍ଭ କରିବା ଆଜିକାର ବିଷୟବସ୍ତୁ। ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ପୁସ୍ତକରେ ଥିବା କବିତା ନାଁ ହେଲା ଚିଲିକାର ସାୟନ୍ତନ ଦୃଶ୍ୟ। କବି ହେଲେ ରାଧାନାଥ ରାୟ, ଯାହାକୁ ଆମେ ପ୍ରକୃତି କବି ବୋଲି କହିବା। ଦେଖିପାରୁଥିବେ ଫଟୋଟି ପ୍ରକୃତି କବି ରାଧାନାଥ ରାୟଙ୍କର। ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲା ସୋର ନିକଟବର୍ତ୍ତୀ କେଦାରପୁର ଗାଁରେ ଜନ୍ମଲାଭ କରିଥିଲେ। ଊନବିଂଶ ଶତାବ୍ଦୀରେ ଶିକ୍ଷକରୁ ସେ ବଙ୍ଗ, ବିହାର, ଓଡ଼ିଶା ବିଦ୍ୟାଳୟ ସମୂହର ଶିକ୍ଷା ବିଭାଗରେ ଇନ୍ସପେକ୍ଟର ହୋଇପାରିଥିଲେ। ସେ ବାଲେଶ୍ୱରର କେଦାରପୁର ନାମକ ଗ୍ରାମରେ, ଯୋଉଟାକି ସୋର, ବାଲେଶ୍ୱରର ସୋର ତ ସମସ୍ତଙ୍କୁ ଜଣା, ତା ନିକଟବର୍ତ୍ତୀ କେଦାରପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ଊନବିଂଶ ଶତାବ୍ଦୀ ବେଳକୁ ସେ ବଙ୍ଗ, ବିହାର, ଓଡ଼ିଶା ବିଦ୍ୟାଳୟ ସମୂହର ଶିକ୍ଷା ବିଭାଗରେ ଇନ୍ସପେକ୍ଟର ପଦମଣ୍ଡନ କରିଥିଲେ। ରାଧାନାଥଙ୍କ କବିକୀର୍ତ୍ତିର ଗୌରବାବହ କୃତି କେଦାର ଗୌରୀ, ନନ୍ଦକେଶ୍ୱରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଉର୍ବଶୀ ଆଦି କାବ୍ୟ ଓ ସର୍ବେଶାନୋ ଜନନୀ ଭାରତ ଧରଣୀ କଳ୍ପତେୟଂ, ଯୋଉଟା କି ଭାରତ ସ୍ମରଣୀୟ ଗୀତିକା ରଚନା, ରାଧାନାଥଙ୍କ ସଂସ୍କୃତ ଗୀତି ପ୍ରତିଭାର ଅପୂର୍ବ ସ୍ୱାକ୍ଷର ବହନ କରେ। ଅନୁଦିତ କୃତି ମେଘଦୂତ, ତୁଳସୀ ସ୍ତାବକ ରାଧାନାଥଙ୍କର ବହୁ ପଠିତା ପାଣ୍ଡିତ୍ୟ ଓ କବିତ୍ୱର ଉଚ୍ଚକୋଟୀର ନିଦର୍ଶନ। କବିବର ରାଧାନାଥ ପ୍ରାଚୀନ କାବ୍ୟ ସାହିତ୍ୟ ପରମ୍ପରାକୁ ବିଦାୟ ଦେଇ ନବ ସାହିତ୍ୟର ମୂଳଦୁଆ ପକାଇଥିଲେ। ସେ ପାଶ୍ଚାତ୍ୟ ସାହିତ୍ୟ ଦ୍ୱାରା ଅନୁପ୍ରାଣିତ ହୋଇ ଇଂରାଜୀ, ସଂସ୍କୃତ, ବଙ୍ଗଳା ଏବଂ ଓଡ଼ିଆ ଭାଷାରେ ଅସାଧାରଣ ପାଣ୍ଡିତ୍ୟ ଥିଲା ତାଙ୍କର। 1873ରେ ପ୍ରଥମ ଗଦ୍ୟ ସେ ରଚନା କରିଥିଲେ, ଯାହା ନାଁ ଥିଲା ବିବେକୀ। ସେ ନିଜେ ଜଣେ ବଙ୍ଗୀୟ ହୋଇ ମଧ୍ୟ ସେ ଓଡ଼ିଶାର ମାଟିକୁ ଭଲ ପାଉଥିଲେ ଏବଂ ଓଡ଼ିଆ ଭାଷାକୁ ହିଁ ସେ ଭଲ ପାଉଥିଲେ। ଯଦି ଆମେ ଏବେ ତମ ଦଶମ ଶ୍ରେଣୀର ତମେ ଯଦି ଇତିହାସ ବହିର ଓଡ଼ିଶାର ଭାଷା ଆନ୍ଦୋଳନର ବିଷୟ ଦେଖିବ, ଯୋଉଟାକି ଏଫ୍ 2 ଏକ୍ଜାମରେ ହିଁ ଅଛି ସିଲାବସରେ, ତମେ ଦେଖିବାକୁ ପାଇବ ସେଥିରେ ବି ରାଧାନାଥ ରାୟଙ୍କ ନାଁ ଉଲ୍ଲେଖ ଅଛି। ସେ ଭାଷା ଆନ୍ଦୋଳନରେ ତାଙ୍କର ଭୂମିକା କଣ ଥିଲା ଦେଖିବା। ସ୍କୁଲରେ ବଙ୍ଗଳା ପାଠ୍ୟପୁସ୍ତକ ପ୍ରଚଳନକୁ ବିରୋଧ କରି ଓଡ଼ିଆ ବହି ବ୍ୟବହାର ପାଇଁ ଚାପ ପକାଇଥିଲେ। ସେତେବେଳେ ବଙ୍ଗଳା ଭାଷାକୁ ପ୍ରାଧାନ୍ୟ ଦିଆଯାଉଥିଲା, ଆଉ କିଛି ଲୋକମାନେ ଚାହୁଁଥିଲେ କି ଏଇ ଓଡ଼ିଶାରେ ଓଡ଼ିଆର ଭାଷାର କିଛି ନ ରହୁ, ସବୁ ଜାଗାରେ କେବଳ ବଙ୍ଗଳା ଭାଷା ହିଁ ବ୍ୟବହାର ହଉ। ସେଥିପାଇଁ ସ୍କୁଲ କଲେଜରେ ବଙ୍ଗଳା ଭାଷାରେ ପାଠ୍ୟକ୍ରମ ବଙ୍ଗଳା ଭାଷାରେ ଥିଲା, ତାଙ୍କର ଅଫିସିଆଲି କାମ ସବୁରା ବଙ୍ଗଳା ଭାଷାରେ ଥିଲା। ତାକୁ ବିରୋଧ କରି ଏ ରାଧାନାଥ ରାୟ ନିଜେ ବଙ୍ଗୀୟ ହୋଇ ମଧ୍ୟ, ନିଜେ ବଙ୍ଗଳା ଲୋକ ହୋଇ ମଧ୍ୟ ସେ ଓଡ଼ିଶାରେ ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆ ଭାଷା ପାଇଁ ସେ ବହୁତ ଲଢ଼ିଥିଲେ। ଭାଷା ମାଫିଆଙ୍କ ବିରୁଦ୍ଧରେ ଲଢ଼େଇ କରି ଓଡ଼ିଶାରେ କୁଚକ୍ରାନ୍ତ ରଚୁଥିବା ଗୋଷ୍ଠୀକୁ ଉଚିତ ଜବାବ ଦେଇଥିଲେ। ଚିଲିକାକୁ ନାୟିକା କରି ଚିଲିକା ଖଣ୍ଡକାବ୍ୟ ରଚନା କରିବାରେ ତାଙ୍କର ବୈଶିଷ୍ଟ୍ୟ ସ୍ୱୀକୃତ। ଚିଲିକାରେ ସୟନ୍ତନ ଅଂଶଟି ଚିଲିକା ଖଣ୍ଡକାବ୍ୟରୁ ଆନିତ। ଏଥିରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟ ବର୍ଣ୍ଣନା କରାଯାଇଛି। କବି ସୂର୍ଯ୍ୟଙ୍କ ଗୀତାମୃତ ସ୍ମରଣ, ଜାତୀୟ ଭାବନାର ଉଦ୍ବୟନ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ଓ କବିଙ୍କର ସୌନ୍ଦର୍ଯ୍ୟ ଚିତ୍ତବୃରି ଆଦି ଏଥିରେ ପ୍ରକାଶିତ। ପୁସ୍ତକର ଯୋଉ ଫ୍ରଣ୍ଟ ପେଜଟା ଦିଆଯାଇଛି, ଏଥିରେ ଏଇଟା ହିଁ ସେଇଟା ଯୋଉ ଚିଲିକା ଖଣ୍ଡକାବ୍ୟ। ଖଣ୍ଡକାବ୍ୟ କାହାକୁ କୁହାଯାଏ, ତମେ ପିଲାମାନେ ନୋଟ କରିନବ। ଖଣ୍ଡକାବ୍ୟ କାହାକୁ କୁହାଯାଏ ଦେଖ। ଖଣ୍ଡକାବ୍ୟ ହଉଛି ସେଇଟା ବାକ୍ୟ ଶାସ୍ତ୍ର ସମର୍ଥିତ ନାୟକ କିମ୍ବା ନାୟିକା ବିହୀନ ଏକ ଘଟଣା, ସ୍ଥାନ କିମ୍ବା ଏକ ବିଷୟକୁ କେନ୍ଦ୍ର କରି ରଚିତ କାବ୍ୟ। ଚିଲିକା ଖଣ୍ଡକାବ୍ୟରେ କବି ଚିଲିକାକୁ କଳ୍ପନା ବିଳାସୀ ନାୟିକା ଭାବରେ ବର୍ଣ୍ଣନ କରିଛନ୍ତି। ଚିଲିକାକୁ ଏକ ନାୟିକା ରୂପରେ ଏଠାରେ କବି ପ୍ରକାଶ କରିଛନ୍ତି। କବିତା ଆବୃତ୍ତି କରିବା। ପ୍ରାଚୀ ମୂଳେ ଏବେ ମୀନ ଯିବି ନାବେ, ଛାୟା କରେ ଚିତ୍ର ଦିଶେ ଠାବେ ଠାବେ, ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ, ଭାଲେରି ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହଲା ସେ ଟେକି, ପ୍ରାଚୀ ମୂଳେ ଏବେ ମୀନ ଯିବି ନାବେ। ଏଇ କବିତାଟି ଚିଲିକାର ସୟନ୍ତନ ଦୃଶ୍ୟର ମାନେ ହେଉଛି ସନ୍ଧ୍ୟା ସମୟର ଚିଲିକା। ତ ଏଇ ଜାଗାରେ ପ୍ରାଚୀ ମୂଳ ଏବେ ମୀନ ଜୀବୀ ନାବେର ଅର୍ଥ ହେଉଛି ପୂର୍ବ ଦିଗରୁ ମୀନଜୀବୀ ମାନେ, ମାଛ ଧରାଳି ମାନେ ନିଜର ତରିରେ କିମ୍ବା ନିଜର ନୌକାରେ ଛାୟାକାରେ ଚିତ୍ର ଦିଶେ ଥାବେ ଥାବେ, ଛାଇ ଆକାରରେ ବା ଅସ୍ପଷ୍ଟ ରୂପରେ ସିଏ ବହୁତ ଝାପ୍ସା ଝାପ୍ସା, ହାଲକା ହାଲକା, ବହୁତ ଦୂରରୁ ଦେଖାଯାଉଛି କି ନୌକା ଗୁରା ବା ମୀନଜୀବୀ ମାନଙ୍କର ନୌକା ସିଆଡୁ ଆଗମନ କରୁଛି ମୁହାଣ ଆଡକୁ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣୀ, ସେ ଖାଲି ଆସୁନାହାନ୍ତି, ସାଙ୍ଗରେ ଜୀବିକା ଉପାର୍ଜନ କରି ଦିନକର ପାରିଶ୍ରମିକ ପାଇଁ ସାଙ୍ଗରେ ମତ୍ସ୍ୟ ଧରି ମୁହାଣ ଆଡକୁ ଅଗ୍ରସର ହେଉଛନ୍ତି। ଆଉ ଆସିଲା ବେଳେ କଣ କରୁଛନ୍ତି? ନିଜ ଗୃହ କଥା ଭାବି ଏକା ଧ୍ୟାନେ, ସେମାନଙ୍କ ମନରେ କେବଳ ଘରର ଚିନ୍ତା ରହୁଛି, ନିଜ ଘରର କଥା ଭାବି ଭାବି ଆସୁଛନ୍ତି। ଭାଲେରି ଶିଖରେ ସନ୍ଧ୍ୟା ତାରା ଦେଖି, କବି ଏଇଠି କହିବାକୁ ଚାହୁଁଛନ୍ତି ସେ ଯୋଉ ପୂର୍ବ ପଟୁ ଆସୁଛନ୍ତି ଆଉ ତାଙ୍କ ସାମ୍ନାରେ ପଶ୍ଚିମ ପଟ ଅଛି, ସେ ପଶ୍ଚିମ ପଟରେ ସେ ଯୋଉ ତାରକା ଦେଖୁଛନ୍ତି, ଭାଲେରି ଶିଖ ବା ଭାଲେରି ପାହାଡର ଉପରେ ଯୋଉ ତାରା ଦେଖୁଛନ୍ତି, ତାକୁ ଦେଖି ଜାଣି ସାରିଲେଣି କି ସନ୍ଧ୍ୟା ହେବାକୁ ଆରମ୍ଭ ହେଲାଣି। ଆସନ୍ତି ପଟିକା ମହଲ ସେତିକି ନିଜର ପାଲ ଟଣା ଡଙ୍ଗାକୁ, ଯୋଉ ଡଙ୍ଗା ଥାଏ ପାଲ ଟଣା ଡଙ୍ଗା କେମିତି ଥାଏ ଦେଖିଛ? ମୁଁ ଦେଖ ଏଇଭଳିଆ ଡଙ୍ଗା ଥାଏ, ଏଠି ସେ ପାଲ ଏଇଭଳିଆ ଲାଗିଥାଏ ଆଉ ଏଇଭଳିଆ ଲାଗିଥାଏ। ତମେ ଏଇଟା ପାଲ କହନ୍ତି। ଏଇ ପାଲ କାହିଁକି ବ୍ୟବହାର କରାଯାଏ? ପବନର ଦିଗକୁ ଦେଖିକି ଯଦି ପାଲକୁ ଖୋଲି ଦିଆଯାଏ ତାହେଲେ ସେ କଣ ହବ, ସେଇ ଆଡକୁ ସେ ଡଙ୍ଗାଟା ଯାଏ। ଯଦି ତାଙ୍କୁ ପୁଣି ଆଉ ଯିବାକୁ ପଡେ ପବନର ବିପରୀତ ଦିଗକୁ, ତାହେଲେ ସେ ପାଲକୁ ବନ୍ଦ କରିଦିଅନ୍ତି, ପାଲର ବ୍ୟବହାର କରନ୍ତିନି, ସିମ୍ପଲ ପାଲକୁ ରଖିଦେଇ ସେ ନିଜର ଡଙ୍ଗାକୁ ନିଜର ଆହୁଲା ବା କାତ ସାହାଯ୍ୟରେ ସେ ଆଗ ଆଗକୁ ଆଣନ୍ତି ପବନର ବିପରୀତ ଦିଗକୁ। ଯଦି ପବନ ସହିତ ଯିବାର ଥିବ ଅନୁକୂଳ ଦିଗରେ, ତାହେଲେ ସେ ପାଲକୁ ଖୋଲନ୍ତି। ତ ଏବେ ତାଙ୍କୁ ଆସିବାର ଅଛି ଘରକୁ, ଆଉ ଯୋଉଥିପାଇଁ କି ପାଲର ଦରକାର ନାହିଁ ସେ କହୁଛି, ତ ପାଲଟାକୁ ବନ୍ଦ କରିଦିଆଯାଏ ଆଉ ସେ ଆଗକୁ ଆସନ୍ତି। ତାଙ୍କ କଣ୍ଠ କବି ସୂର୍ଯ୍ୟ ଗୀତାମୃତ ଦୁରୁ ବହିଆଣେ ଚିଲିକା ମାରୁତ, ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ, ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗାଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଯେତେବେଳେ ସେମାନେ ନିଜ ଘର କଥା ଭାବି ନିଜ ଘର ଆଡ଼କୁ ନିଜର ଜୀବିକାର୍ଜନ କରିସାରିବା ପରେ ଫେରି ଆସୁଛନ୍ତି, ସେତେବେଳେ କଣ ହଉଛି? ତାଙ୍କ କଣ୍ଠ କବି ସୂର୍ଯ୍ୟ ଗୀତାମୃତ, ତାଙ୍କ କଣ୍ଠରୁ କବି ସୂର୍ଯ୍ୟ ବଳଦେବରଥଙ୍କର ଗୀତର ଅମୃତ ସୁଲଳିତ ଲେଖା ତାଙ୍କ ମୁହଁରୁ ବାହାରି ଆସୁଛି ଆପେ ଆପେ। ଦୂରୁ ବହି ଆଣି ଚିଲିକା ମାରୁତ, ବାହାରେ ରାଧାନାଥ ରାୟ ଅଛନ୍ତି ଆଉ ବାହା ଭିତରୁ ଦେଖୁଛନ୍ତି କି ସେ ଯୋଉ ହ୍ରଦ ଚିଲିକା ହ୍ରଦ ମଧ୍ୟରେ ଗାନ କରୁଥିବା ସଙ୍ଗୀତ ଯୋଉଟା କି କବି ସୂର୍ଯ୍ୟ ବଳଦେବ ରଥଙ୍କର, ସେଟାକୁ ଚିଲିକାର ପବନ ବୋହେଇକି ନେଇ ଆସୁଛି ବାହାରକୁ, ସମୁଦ୍ରର ମୁହାଣକୁ ଭସେଇ ଆଣୁଛି। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ସେ ଗୀତରୁ ଏମିତି ଲାଗୁଛି, ସେ ଗୀତରୁ ଏମିତି ପ୍ରତୀତ ହେଉଛି ଯେପରି ସେମାନେ ବହୁତ ଖୁସିରେ ଅଛନ୍ତି। ଯଦି ଆମେ ଇଂଲିଶ ବହି ବି ଦେଖିବା ତମର ଦ ସଲିଟାରୀ ରିପରରେ, ଯେତେବେଳେ ସେ ସ୍କଟିଶ ଗାର୍ଲ ଦୁଃଖୀ ଗୀତ ବା ଗୋଟେ ଏମିତି ସଙ୍ଗ ବୋଲୁଥିଲା, ଯୋଉଥିପାଇଁ କି ରାଇଟର ବି ନିଜେ ବି ଗୋଟେ ଜାଗାରେ ପଜ ହେଇକି ରହିଗଲେ କିଛି ସମୟ ପାଇଁ, ସେ ବି ନିଶବ୍ଦରେ ଠିଆ ହେଇଗଲେ, ସେ ବି ଜାଣିପାରିଲେନି କଣ କରିବୁ। ଗୀତକୁ ଅମୃତ ସହିତ ସେଥିପାଇଁ ତୁଳନା କରାଯାଉଛି, କାରଣ ଗୀତ ଆମ ମନକୁ, ଯାହାର ମନ ଯେତେ ପ୍ରକାର ହଉ ମଧ୍ୟ ଗୋଟେ ପ୍ରକାର ଗୀତ ବଜାଯିବ ସମସ୍ତଙ୍କ ମନ ହେଇପାରିବ କି ସେଇ ଭାଇବରେ ସମସ୍ତେ ଯିବେ। ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ, କିଛି ସେମାନଙ୍କର ଗୀତ କିଛି ହ୍ରଦ ବକ୍ଷ ମଧ୍ୟରେ ଅଧିଷ୍ଠାନ କରିଛି। କିନ୍ତୁ ଆମେ ଏଇଆ ବୁଝିପାରିବା କି ଯଦି ଗୋଟେ ହ୍ରଦ ମଝିରେ ଗୋଟେ ଗୀତଟେ କିଛି ହଉଛି, ତ କିଛି ତ କିଛି ଗୀତ ହ୍ରଦର ବକ୍ଷରେ ବା ହ୍ରଦ ମଝିରେ ଲୀନ ହେଇଯାଉଛି। ହସନ୍ତି ଚୌଦିଗେ ମଧୁର ହାସିନୀ, ଏଇ ସମୟରେ କଣ ହଉଛି କି ଚାରିକରରେ ଚାରିପଟରେ ଚାରିଟି ଯୋଉ ଦିଗ ଅଛି, ଉତ୍ତର ଦକ୍ଷିଣ ପଶ୍ଚିମ ପୂର୍ବ, ସେମାନେ ସବୁ ହସୁଛନ୍ତି, ସେମାନେ ଖୁସି ହେଇଯାଇଛନ୍ତି। ଦିଗାଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ, ସେମାନେ ଦୁକୁଳ ବା ନିଜକୁ ପାଟବସ୍ତ୍ର ପରିଧାନ କରି ସେମାନେ ଚାରିକରରେ ଚାରି ଜଣ ଯାକ ଦିଗଙ୍ଗନା ବସିଛନ୍ତି ଆଉ ସେମାନେ ଖୁସିରେ ଅଛନ୍ତି, ସେମାନେ ହସୁଛନ୍ତି। ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ, ସଙ୍ଗୀତ ଆବେଶେ ନାନା ରୂପ ମନ, ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଚାଲି ଯାଏ ଶୂନ୍ୟେ ଶୂନ୍ୟ କେଉଁ ସ୍ଥାନେ, କି ଲୋଡ଼ିବା ଆସେ ସେହି ତା ନ ଜାଣେ। ପ୍ରଥମ ଧାଡ଼ିକି ଯିବା। ଭାବାନ୍ତର ପୁଣି କ୍ଷଣେ କରେ ଯାତେ। ଭାବାନ୍ତର, ଭାବର ଅନ୍ତର। ମତ୍ସ୍ୟଜୀବୀ ମାନେ ନୌକା ଧରିକି ନିଜ ଘରକୁ ଫେରୁଥିଲେ, ସେତେବେଳେ କେହି ଜଣେ ଗଲାନି ତ ଗଲା କଥାରେ ସଙ୍ଗାତ, କବି ସୂର୍ଯ୍ୟ ବଳଦେବ ରଥଙ୍କର ଗାଇଲା। ଆଉ ଗାଇବା ସମୟରେ ସେମାନଙ୍କର ଭାବାନ୍ତର ଘଟିଲା, ଭାବର ଅନ୍ତର ଘଟିଲା। ତାଙ୍କର ମନ ଯାହାର ଯୁଆଡେ ବି ଥାଉ, ସମସ୍ତଙ୍କ ମନ ଗୋଟେ ପ୍ରକାର ହେଇଗଲା, ଗୋଟେ ଭାଇବ କି ଚାଲିଗଲା। ସେ କବିତା ଥିଲା ଗଲାନି ତ ଗଲା କଥାରେ ସଙ୍ଗାତ। ଏଇ କବିତା ବିଷୟରେ ଯଦି ଆମେ ଅଧିକ ଜାଣିବା, ଏହି କବିତାଟି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ସମସ୍ତ ଧାଡ଼ିର ଆରମ୍ଭ ଅକ୍ଷର କ, ଖ, ଗ, ଘ ଏମିତି ହେଇକି କ୍ଷ ପର୍ଯ୍ୟନ୍ତ ଯାଇଛି। ଏଇଟା ହେଲା ଗ ଅନୁପ୍ରାସରୁ ଆସିଛି। ଆଉ ସେ କବିତାକୁ ଯଦି ଆମେ ଟିକେ କିଛି ଆବୃତ୍ତି କରିବା, ତାହେଲେ ଦେଖ। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତୋତେ ପଚାରିଲି, ଗୁପତେ ସିନା ମୁଁ ତୋତେ ପଚାରିଲି, ବଳି ପଡ଼ିବାରୁ ବ୍ୟଥା ହେ ସଜନୀ, ବଳି ପଡ଼ିବାରୁ ବ୍ୟଥା। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ଗଙ୍ଗାରୁ ବିଷଦ ଗଭୀର ତୋ ହୃଦ, ଗଣ୍ଠି ଧନ ତୋର ସ୍ନେହ, ଗୋଡ଼ ଖସି ଦେଖ ହେବାର ଦରଦ, ଯିବାର ଉପାୟ କହ ରେ ସଙ୍ଗାତ, ଯିବାର ଉପାୟ କହ। ସଙ୍ଗୀତ ଆବେଶେ ନାନା ରୂପେ ମନ। ସମସ୍ତଙ୍କ ମନରା ଏଇ ସଙ୍ଗୀତ ଆବେଶରେ ବା ସଙ୍ଗୀତର ପରାକାଷ୍ଠାରେ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଆମର ଅତୀନ୍ଦ୍ରିୟ ଦେଶକୁ, ଇନ୍ଦ୍ରିୟ କିଏ କିଏ ଦେଖିବା, ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା ଓ ଚର୍ମ, ଏଇ ପାଞ୍ଚ ଇନ୍ଦ୍ରିୟକୁ ଛାଡିକି ଏଇ ପଞ୍ଚ ଇନ୍ଦ୍ରିୟର କଣ୍ଟ୍ରୋଲରେ କିଛି ରହେନି, ଆଉ ସମସ୍ତେ ଅତୀନ୍ଦ୍ରିୟ ଦେଶକୁ ଯାଆନ୍ତି। ମନର ଅବସ୍ଥା କଣ? ମନର ବି 5ଟା ଅବସ୍ଥା ଅଛି। ଗୋଟେ ହେଲା କଣ, ମୁଁ ଲେଖିଦଉଛି, କ୍ଷିପ୍ତା, ଆଉ ଗୋଟେ ବିକ୍ଷିପ୍ତା। ସବୁ ନୋଟ କରିନବ। ବିକ୍ଷିପ୍ତା, ମୂଢା, ନିରୁଦା, ଏକାଗ୍ରତା। ଅତୀନ୍ଦ୍ରିୟ ଦେଶକୁ ଯାଏ, ଯୋଉ ଜାଗାରେ ଇନ୍ଦ୍ରିୟ ମାନଙ୍କର କିଛି କଣ୍ଟ୍ରୋଲ ରହେନି, ସବୁଟା ସେ ଭଗବାନ ପରମାତ୍ମାଙ୍କର କଣ୍ଟ୍ରୋଲରେ ରହେ, ସେଇଟା ହେଲା ଅତୀନ୍ଦ୍ରିୟ ଦେଶ। ତ ସେତେବେଳେ ଆମ ମନଟା କଣ ହୁଏ? ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ ବା ଅତୀନ୍ଦ୍ରିୟ ଦେଶକୁ ଚାଲିଯାଏ। କେମିତି ଚାଲିଯାଏ? ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ, ଆମେ ଜାଣିପାରନ୍ତିନି। ଆମ ମନଟା ଶୂନ୍ୟକୁ ଶୂନ୍ୟକୁ, ତାଠୁ ଉର୍ଦ୍ଧକୁ, ତାଠୁ ଉର୍ଦ୍ଧକୁ ଚାଲିଯାଏ। କିଲୋଡ଼ିବା ଆସେ ସେହି ତା ନ ଜାଣେ। କଣ ତାର ଦରକାର ସେ ନିଜେ ବି ଜାଣିନଥାଏ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭ କ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ। କବିସୂର୍ଯ୍ୟ ବଳଦେବଙ୍କୁ ପ୍ରଶଂସା କରି ସେ କହୁଛନ୍ତି, ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି। ତମେ ଧନ୍ୟ, ତାହାର ଆଜ୍ଞା ନେଇକି ଆସିଛ। ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ସରସ୍ୱତୀଙ୍କୁ ନା ବାଗ୍ଦେବୀ କୁହାଯାଏ, ଜ୍ଞାନର ଦେବୀ ସରସ୍ୱତୀ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି। ତମେ ଧନ୍ୟ। କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଆଜି ରାଧାନାଥ ରାୟ କହୁଛନ୍ତି କି ତମେ ଧନ୍ୟ। ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଏସବୁ ଲୀଳା ଏଇ ଯାହା ବି ହଉଛି, କବିତାର ସମ୍ପର୍କ ନଥିଲେ ମଧ୍ୟ ଏଇ ମୀନଜୀବୀ ମାନଙ୍କର ଜୀବନରେ, କିନ୍ତୁ ଏଇ କବିତାଟା ତାଙ୍କ ମନକୁ ଏମିତି ପ୍ରଭାବିତ କରୁଛି କି ସେ ପ୍ରଭାବଟା କେବଳ ସେ ବାଗୀଶ୍ୱରୀଙ୍କ ପାଇଁ ହିଁ ସମ୍ଭବ ହେଇପାରିଛି ବା ସେ ସରସ୍ୱତୀଙ୍କ ପାଇଁ ହିଁ ସମ୍ଭବ ହେଇପାରିଛି। ଧନ୍ୟ ରଥେ, ରଥେ କବି ସୂର୍ଯ୍ୟ ବଳଦେବ ରଥ, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ। ତମେ ଏତେ ଶୁଭକ୍ଷଣେ ଜନ୍ମ ହେଇଛ, ତମେ ହଉଛ ଧନ୍ୟ। ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ତମେ ମୃତ୍ୟୁଞ୍ଜୟ, ମୃତ୍ୟୁକୁ ତମେ ଜୟ କରିଛ। ତମେ ଅମର, ତମ ଅଜୟ, ତମେ କେବେ ବି ମରିପାରିବନି, କାରଣ ତମେ ଲକ୍ଷ ଲକ୍ଷ ଓଡ଼ିଆ, ଓଡ଼ିଶାବାସୀ, ଓଡ଼ିଆ ଭାଷାଭାଷୀ ଲୋକଙ୍କ ହୃଦୟରେ ତମେ ରହୁଛ। ତମେ ସବୁବେଳେ ଅମର। ଆମକୁ ଆମେ କର୍ମ ଅମର କରେ, କେବେ ଆମର ବୟସ ଆମକୁ ଅମର କରିଦିଏନି। ତ ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ। ହେଇପାରେ କି ତମ ତୁମ ଦେହକୁ, ତମର ଏଇ ପଞ୍ଚତତ୍ଵରେ ଗଢା ଦେହକୁ ଏଇ ମାଟି ଗ୍ରାସ କରିଛି, ଏଇ ମାଟିରେ ସେଟା ଲୀନ ହେଇଯାଇଛି, କିନ୍ତୁ ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। କିନ୍ତୁ ତମେ ହେଲ ଆୟୁଷ୍ମାନ, ତମେ ଅମର, ତମେ ଅଜୟ। ମୀନ ଆକର୍ଷଣୀ ଆସେ ପୋତ ପାଳ, ତରଣୀରେ ଜାଳି ଦେଲାଣି ମଶାଲ। ଭାବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପ ରମ୍ୟ ଦିଶେ। ପାପ ଗର୍ଭେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ତ୍ତେ ମୀନ ଡେଇଁ ଦେବେ ପ୍ରାଣ। ଆଉ ପୂର୍ବ ପଦରେ ତ କବି ସୂର୍ଯ୍ୟ ବଳଦେବ ରଥଙ୍କର ମହାନତାକୁ ବର୍ଣ୍ଣନା କରିଥିଲେ, କିନ୍ତୁ ଏବେ ପୁଣି ସେ ଗୋଟେ କବିର ମନ ଚଳଚଞ୍ଚଳ। କେତେବେଳେ ସେ କବିଙ୍କର ଗୀତ ଶୁଣି ତାଙ୍କ ବିଷୟରେ ଦି ଚାରି ଧାଡ଼ି ଲେଖି ଦେଇଛନ୍ତି, ତାପରେ ସେ ପୁଣି ନିଜ ଅବସ୍ଥାକୁ ପଳେଇ ଆସିଛନ୍ତି। ପୁଣି ତାଙ୍କ ସାମ୍ନାକୁ ଆସିଯାଇଛି ସେ ମୀନଜୀବୀ ମାନେ। ଏବେ ମୀନଜୀବୀ ମାନେ କଣ କରୁଛନ୍ତି? ସେ କହୁଛନ୍ତି, ମୀନ ଆକର୍ଷଣ ଆସେ ପୋତପାଳ। ମୀନ ମାନଙ୍କୁ ଆକର୍ଷଣ କରିବା ପାଇଁ ଡଙ୍ଗାର ନାବିକ ଯିଏ ଅଛି ବା ଡଙ୍ଗାର ଯାହା ଆଦେଶରେ ସେ ଡଙ୍ଗା ଚାଲୁଛି ବା ସେ ତରି ଚାଲୁଛି ବା ସେ ନୌକା ଚାଲୁଛି, ମାଛ ମାନଙ୍କୁ ଆକର୍ଷଣ କରିବା ପାଇଁ, ମୀନ ମାନଙ୍କୁ ଆକର୍ଷଣ କରିବା ପାଇଁ ତରଣୀରେ ଯାଇ ଦେଲାଣି ମଶାଲ। ସେ ଏବେ ସାଙ୍ଗେ ସାଙ୍ଗେ କରୁଛି, ଗୋଟେ ତରଣୀ ଭିତରେ ବା ଡଙ୍ଗା ଭିତରେ ଗୋଟେ ମଶାଲ ଜଳେଇ ଦେଇଛି। ମଶାଲ ତମେ ଦେଖିଛ, ତମେ ଅଲମ୍ପିକ କ୍ରୀଡ଼ା ଦେଖୁଥିବ। ଅଲମ୍ପିକ କ୍ରୀଡ଼ାରେ ଯୋଉ ଧରିଥିବେ, ତା ଯୋଉ ଲୋଗୋରେ, ତାର ଚିହ୍ନରେ ଗୋଟେ ହାତରେ ମଶାଲର ଚିହ୍ନ ଥିବ। ସେ ମଶାଲର ଚିହ୍ନଟି ଏଇଭଳିଆ, ତା ଭିତରେ ନିଆଁ ବାହାରୁଥିବ ଦେଖିବ। ତ ମୁଁ ତ ତରଣୀ ସେ ମଶାଲ ଲଗେଇଦେଲା। ଏଇଠି କବି ମଣିଷର ସ୍ୱଭାବକୁ ବି ଏଠି ଦର୍ଶାଉଛନ୍ତି କି ଜଣେ ମଣିଷ ହେଇପାରେ କି ସିଏ ତାର ଦିନର ଜୀବିକାକୁ ଉପାର୍ଜନ କରି ସେ ତ ଘର ମୁହାଁ ହେଇକି ଘରକୁ ଫେରୁଛି, ସେଇ ସମୟରେ ବି ତଥାପି ତାର ମନର ଲୋଭ କି ସିଏ ପୁଣି ଆଉ କିଛି ପାଇବା ଆଶାରେ, କିଛି ପରିଶ୍ରମ ବିନା ପାଇବା ଆଶାରେ ସିଏ ଗୋଟେ ମଶାଲ ଜାଳି ଦେଇଛି ସେ ତରି ମଧ୍ୟରେ। ଭାବେ ପାପ ମୂର୍ତ୍ତି ପରି ଅଟଇ ସେ। ସେ କହୁଛନ୍ତି ସେ ଯୋଉ ଭାବନାରେ ସେଟା ପାପ ମୂର୍ତ୍ତି ଭଳିଆ। କେମିତି ପାପ ମୂର୍ତ୍ତିଟା କେମିତି? ତାପର ପଦରେ କବି କହିଛନ୍ତି, ସ୍ପର୍ଶେ ମାରାତ୍ମକ ରୂପ ରମ୍ୟ ଦିଶେ। ଛୁଇଁଲେ ମାରାତ୍ମକ, ସେ ନିଆଁକୁ, ସେ ଅଗ୍ନିକି ଯେମିତି ଛୁଇଁବା ମାରାତ୍ମକ, କିନ୍ତୁ ଦେଖିବାକୁ ଉଜ୍ଜଳ ଦେଖାଯାଉଛି। ମାଛ ମାନେ ଭାବୁଛନ୍ତି କି ଯଦି ଜିନିଷଟା ଆମକୁ ଉଜ୍ଜଳ ଦେଖାଯାଉଛି, ହେଇଥିବ କି ସ୍ପର୍ଶ ମାତ୍ରକେ ଆମକୁ କିଛି ଆନନ୍ଦ ଲାଭ ହବ। ସେଥିପାଇଁ ସେମାନେ କଣ କରୁଛନ୍ତି? ତରି ମଧ୍ୟକୁ। ତା ପର ପଦରେ ଅଛି, ପାପ ଗର୍ଭେ ଯେହ୍ନେ ପଡଇ ଅଜ୍ଞାନ। ଯେମିତି ପାପ କରିବା ପାଇଁ ଜାଣିପାରେନି, ଗୋଟେ ଅଜ୍ଞାନୀ, ଗୋଟେ ମୂର୍ଖ ପାପ କରିଦିଏ, କାରଣ ତାକୁ ସେଇଭଳିଆ ପାପ ବି ତାକୁ ଦୂରରୁ ସୁନ୍ଦର ଦେଖାଯାଏ, କିନ୍ତୁ ତାକୁ ସ୍ପର୍ଶଟା ମାରାତ୍ମକ ଥାଏ, ସେ ଜାଣିପାରେନି। ସେଇଭଳିଆ ମାଛ ମାନେ ଏଠି ବି ମଣିଷର ସ୍ୱଭାବ ଦେଖାଉଛି କି ଗୋଟେ ମଣିଷ ସ୍ପର୍ଶେ ମାରାତ୍ମକ, ଛୁଇଁଲେ ମାରାତ୍ମକ, କିନ୍ତୁ ଦୂରରୁ ତା ରୂପ ରମ୍ୟ, ବହୁତ ସୁନ୍ଦର ଦେଖାଯାଏ। ରମ୍ୟ ମାନେ ସୁନ୍ଦର। ତ ପାପ ଗର୍ଭେ ଯେହ୍ନେ ପଡଇ ଅଜ୍ଞାନ, ତରି ଗର୍ଭେ ମୀନ ଡେଇଁ ଦେବେ ପ୍ରାଣ। ଏବେ ଯେମିତି ଗୋଟେ ପାପକୁ ଦୂରରୁ ଭଲ ସୁନ୍ଦର ଲାଗୁଥିବା ସମୟରେ ତା ଭିତରକୁ, ତା ଭିତରେ ଆମେ ଯେତେ ସେ ପାପ ଭିତରକୁ ପଶି ପଶି ଯାଆନ୍ତି, ଆମେ ସେତେବେଳେ ଜାଣିପାରନ୍ତି କି ଆମେ ଗୋଟେ କେତେ ବଡ ଭୁଲ କରିଦେଲୁ। ତ ସେଇଭଳିଆ ମାଛ ମାନେ ବି ଆଜି ଜାଣିପାରୁନାହାନ୍ତି। ତାଙ୍କୁ ସୁନ୍ଦରତା ଦେଖିକି, ସେ ଉଜ୍ଜଳ ଦେଖି ସେ ତରି ମଧ୍ୟକୁ ଲମ୍ଫ ପ୍ରଦାନ କରୁଛନ୍ତି। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଦୁଃଖୀ ମନେ ଆଶା ଉତ୍ଥାନ ପତନେ, ପ୍ରାୟ ଶିଖା ଉଠେ ପଡେ ଘନ ଘନ। ନିଶାଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚୟ। ଏଇ ପଦରେ ଏଥିରେ କବି ଦେଖୁଛନ୍ତି କି ତରଙ୍ଗେ ଦୋହଲି ଦୋହଲି ବୋଇତ, ବୋଇତଟା ସେଠି ତରଙ୍ଗରେ ଦୋହଲି ଦୋହଲି କି ଆସୁଛି। ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ, ଦୋହଲି ଦୋହଲି ଆସୁଛି। କେତେବେଳେ ତାପରେ ଆଲୋକ ପଡୁଥିବ ତ କେତେବେଳେ ପଡୁନଥିବ, ଯେହେତୁ ସନ୍ଧ୍ୟା ସମୟ ସେଇ ସମୟ, ସେଥିପାଇଁ କେତେବେଳେ ଦେଖାଯାଉଛି ତ କେତେବେଳେ ଆମକୁ ଦେଖାଯାଉନି। ତାପରେ ତାକୁ ଏଇ ଗୋଟେ ମଣିଷ ଜୀବନ ସହ ତାର ତୁଳନା କରାଯାଇଛି। ଦୁଃଖୀ ଲୋକର ମନ କଥା କୁହାଯାଇଛି କି ଦୁଃଖୀ ମନେ ଆଶା ଉତ୍ଥାନ ପତନି। ଯେମିତି ବୋଇତ ବିନା ସେ ଢେଉରେ କେତେବେଳେ ଉଠି ଯାଉଛି, କେତେବେଳେ ଆସ୍ତେ ଆସ୍ତେ ପଡି ଯାଉଛି, ସେଇଭଳିଆ ମଣିଷର ଗୋଟେ ଦୁଃଖୀ ମନର ଆଶାଟା ଉତ୍ଥାନ ପତନରେ ରହେ। କେତେବେଳେ ବହୁତ ସେ ଭାବି ଦିଏ, କେତେବେଳେ ସିଏ ବହୁତ ତଳକୁ ଖସିଯାଏ ତା ମନର ଭାବନା। କେତେବେଳେ ସିଏ ବହୁତ ବଡ ହବାକୁ ଚାହେଁ, କେତେବେଳେ ପୁଣି ସିଏ ନିଜର ଅଶ୍ଳୀଳତା ସାମ୍ନାକୁ ଆସିଯାଏ, କିମ୍ବା ସେ ତାଠୁ କେବେ ବି ତଳକୁ ବି ପଳେଇ ପାରେ। ତ ସେ ଦୁଃଖୀ ମନେ ଆଶା ଉତ୍ଥାନ ପତନି, ଦୁଃଖୀ ଲୋକର ଆଶାଟା ବି ସେଇଭଳିଆ, ଏଇ ନୌକା ଭଳିଆ, କେତେବେଳେ ଦେଖାଯିବ କେତେବେଳେ ଦେଖାଯିବନି। ପ୍ରାୟ ଶିଖା ଉଠେ ପଡେ ଘନ ଘନ। ଯେହେତୁ ସେଥିରେ ମଶାଲ ଲାଗିଛି, ସେ ନୌକା ବା ତରିରେ ମଶାଲ ଜଳୁଛି, ସେଥିପାଇଁ ସେ କେତେବେଳେ ଉଠେ ସେ ଶିଖାଟା ତ କେତେବେଳେ କମ ଦେଖାଯାଏ। ଏଇ ଉତ୍ଥାନ ପତନ ମଧ୍ୟରେ ଆଲୋକଟି ବି ଦବ ଦବ ଦେଖାଯାଏ। ନିଶା ଗମେ କ୍ରମେ ଲୋକ କୋଳାହଳ। ଯେତେବେଳେ ନିଶା ଗମନ କରେ ବା ନିଶା ଆଗମନ କରେ, ନିଶା ଆଗମନରେ କ୍ରମରେ ଆସ୍ତେ ଆସ୍ତେ ଲୋକଙ୍କର କୋଳାହଳ ବିଷୟରେ ସେ କହିବ। ନିବର୍ଷି ଅବନୀ, ନିବର୍ତ୍ତି, ଏଟା ନିବର୍ତ୍ତି ଅବନୀ ହେଉଛି ନିଶ୍ଚଳ। ଏଇ ଆମ ଧରାପୃଷ୍ଠ ସେ ନିବର୍ତ୍ତି ମାନେ ହଟିଯାଏ ଆସ୍ତେ ଆସ୍ତେ କୋଳାହଳ, ଆଉ ଏଠି ନିଶ୍ଚଳ ହେଇଯାଏ, ଶାନ୍ତ ପରିବେଶ ହେଇଯାଏ। ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୂତ, ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତସ୍ଥଳେ, କ୍ଷୀରୋଦ ସରୋଦ ଜ୍ୟୋତ୍ସ୍ନା ନବେ ଭାସି, ଦିଶନ୍ତି ବିଶଦ ଗିରି ବନନାସୀ। ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ଏଇ ଜାଗାରେ ଜଳ ବି, ସେ ଜଳ ଥିବା ସ୍ଥଳ ସେଠି, ନଭ ମାନେ ଆକାଶ, ଜ୍ୟୋତ୍ସ୍ନା ପରିପ୍ଲୁତ ହୋଇଯାଏ, ଜ୍ୟୋତ୍ସ୍ନାରେ ଭରିଯାଏ। ଜ୍ୟୋତ୍ସ୍ନା କହିଲେ ଚନ୍ଦ୍ରଙ୍କ କିରଣ। ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ପ୍ରତିବିମ୍ବ ଯେତେବେଳେ ଆଲୋକିତ ହେଇଯାଏ, ଯେତେବେଳେ ଆଲୋକ ଆସେ, ସେତେବେଳେ ପ୍ରତିବିମ୍ବ ବି ସୃଷ୍ଟି ହୁଏ। ପାରଦ ଧୌତର ଯଦି ମାନେ ଆମେ ଦେଖିବା, ପାରଦ ଧୌତ ପାରଦ ରଙ୍ଗରେ ରଙ୍ଗାୟିତ। ପାରଦ ରଙ୍ଗ ତୁମେ ଦେଖିଛ, ପଟାଳ ବର୍ଣ୍ଣ। ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ପ୍ରତିବିମ୍ବଟା ପଡୁଛି କୋଉ ଜାଗାରେ? ଦୀପ, ଯୋଉ ଦୀପ, ଦୀପ ସେ ଜାଗା ଯୋଉଟା କି ଚାରିକର ଜଳ, ମଝିରେ କୋଉ ଜାଗା ସ୍ଥଳ। ଦୀପ ଶୈଳ ତଳେ ସ୍ପଷ୍ଟାକାର ଶୋଭେ ହ୍ରଦ ଅନ୍ତସ୍ଥଳେ। ଏବେ ସ୍ପଷ୍ଟ ଯୋଉ ଆଲୋକ ପଡିଗଲା, ସେତେବେଳେ ସ୍ପଷ୍ଟ ଦେଖିବାକୁ ଆରମ୍ଭ ହେଲା, ସବୁ କିଛି ଜିନିଷ ସ୍ପଷ୍ଟ ଦେଖାଗଲା। କ୍ଷୀରୋଦ ସରୋଦ ଜ୍ୟୋତ୍ସ୍ନା ସ୍ୱର୍ବେ ଭାସି, ଏବେ ସେ ଦୀପର ଅନ୍ତସ୍ଥଳୀଟା କ୍ଷୀର ସମୁଦ୍ର ପରି ଦେଖାଗଲା। ଦିଶନ୍ତି ବିଶଦ ଗିରି ବନନାସୀ, ଏ ସବୁ ଜାଗା ପୁରା ଗିରି ବନ ସବୁ ଜାଗା ସେଇ ରଙ୍ଗରେ ପରିପୂର୍ଣ୍ଣ ହେଲା। ସ୍ନିଗ୍ଧ ତରୁ ପତ୍ରେ ମସୃଣ ପରେ, ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳି, ସର୍ପ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ, ପ୍ରଶାନ୍ତ ନୀରବେ ଗିରି ବନ ଦେଶେ, ନାହିଁ ଏଥି ନର ଚହଳର ଲେଶ। ସ୍ନିଗ୍ଧ ତରୁପତ୍ରେ ମସୃଣ ପତଳେ, ସେ ଜ୍ୟୋତ୍ସ୍ନା ଏବେ ସ୍ନିଗ୍ଧ ତରୁପତ୍ରେ ମସୃଣ ଉପରେ, ସବୁ ସ୍ନିଗ୍ଧ ତରୁପତ୍ରେ ଗଛର ପତ୍ର ଉପରେ ଆଉ ମସୃଣ ଉପରେ, ମାନେ ଏଠି ମସୃଣ ମାନେ ଚିକ୍କଣ, ଆଉ ଉପରେ ମାନେ ଯୋଉ ଛୋଟ ଛୋଟ ବାଲିଗରଡା ବା ପଥର ଖଣ୍ଡ ଉପରେ ବି ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ଯେତେବେଳେ କୌଣସି ମସୃଣ ଜାଗାରେ ଆଲୋକ ପଡିବ, ସେତେବେଳେ ସେଟା ପ୍ରତିଫଳିତ ହବ, ଜ୍ୟୋତ୍ସ୍ନାର ପ୍ରତିଫଳନ ସୃଷ୍ଟି ହଉଛି। ଆଉ ଗୋଟେ ଏମିତି ଭ୍ରମ ଆମକୁ ଲାଗୁଛି ସର୍ପ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି। ଏବେ ସେ ଜାଗାଟା କୋଉ ଭଳିଆ ଦେଖାଯାଉଛି? ସେ ଜାଗାରେ ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି, ଶିବଙ୍କ ଚନ୍ଦ୍ର ଚୂଡ଼ ମାନେ ଶିବଙ୍କ ନା ଚନ୍ଦ୍ର ଯାହା ଚୂଡ଼ାରେ ଥିବେ, ତାଙ୍କ ଯାହା ମୁଣ୍ଡରେ ଚନ୍ଦ୍ର ଥାନ୍ତି, ସେ ଚନ୍ଦ୍ର ଚୂଡ଼ ଶିବଙ୍କ ତନୁ ଭଳି, ତାଙ୍କ ଶରୀର ଭଳି ଦେଖାଯାଉଛି। ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ, ଏଇ ଛାୟା ମିଶିକି ସମସ୍ତଙ୍କ ମନକୁ ଏମିତି ଲାଗୁଛି ସେଠି ଯେମିତି ଶିବଙ୍କର ବାସ ଅଛି, ବା ଶିବଙ୍କ ଯେମିତି ଶରୀର ଯେମିତି ଦେଖାଯାଏ ଭସ୍ମ ରଙ୍ଗରେ ରଙ୍ଗାୟିତ, ସେଇ ପାଟଳ ବର୍ଣ୍ଣର ଶିବ ଦେଖାଯାଉଛନ୍ତି। ପ୍ରଶାନ୍ତ ନୀରବେ ଗିରି ବନଦେଶ, ସବୁ ଜାଗା ଏବେ ପ୍ରଶାନ୍ତ, ସବୁ ଶାନ୍ତ, ସବୁ ଚୁପଚାପ, ସବୁ ଜାଗା ପ୍ରଶାନ୍ତରେ ପରିପୂର୍ଣ୍ଣ। ନାହିଁ ଏଥି ନର ଚହଳର ଲେଶ, ଏମିତି ଲାଗୁଛି କେମିତି ମଣିଷ ମାନଙ୍କର ଉପଦ୍ରବ, ମଣିଷ ଗହଳି କିଛି ଆଉ ଏଠି ନାହିଁ, ଏଠି ଲେଶେ ମାତ୍ର ନାହିଁ ବା କମ ବି ନାହିଁ ଏଠି କି ଶବ୍ଦ ମଣିଷ ମାନଙ୍କର। ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶିଥିନି ପ୍ରଭାବ ପ୍ରଚାର, କଳି ଉପଦ୍ରବେ ତ୍ୟଜିଲ କାଳୟ, ଶାନ୍ତି କି ସ୍ଥଳେ ଭଜିଲେ ଆଶ୍ରୟ। ଚିଲିକା ତୋହର ଏହି ଶୋଭାବନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ଏଇ ଜାଗାରେ ଏବେ ଶାନ୍ତ ପରିବେଶ ସୃଷ୍ଟି ହୋଇଛି। ଆଉ ଶାନ୍ତ ପରିବେଶରେ ଆମେ କେମିତି ଜାଣିଲେ କବି ଶାନ୍ତ ପରିବେଶ ସୃଷ୍ଟି ହେଲା ବୋଲି? ଏଠି ଲେଖିଛନ୍ତି କି ଦୂର ଝରନାଦ ଝିଙ୍କାରି ଝଙ୍କାର, ଦୂରରୁ ଥିବା ଝରଣାର ଶବ୍ଦ ଶୁଭିବାକୁ ଆରମ୍ଭ କରୁଛି, ଯୋଉ ଶବ୍ଦ ଆଗରୁ କେବେ ଶୁଭୁନଥିଲା। ଝିଙ୍କାରି ମାନଙ୍କର ଝଙ୍କାର ଆରମ୍ଭ ହୋଇଗଲା। ଝିଙ୍କାରି କହିଲେ ଯୋଉ ପତଙ୍ଗ କଥା ଆମେ କହିବା, ଯୋଉ ଝିଣ୍ଟିକା କଥା ଆମେ କହିବା, ବା ରାତିରେ ଯୋଉ ଶବ୍ଦ କଥା ଆମେ କହିବା, ଯେତେବେଳେ କିଛି ଶବ୍ଦ ହୁଏ, କିଛି ଅଲଗା ଶବ୍ଦ ହୁଏ, ସେତେବେଳେ ଝିଙ୍କାରି ମାନଙ୍କର ଶବ୍ଦ ବି ବନ୍ଦ ହେଇଯାଏ। ଯଦି ଝିଙ୍କାରି ମାନଙ୍କର ଶବ୍ଦ ହେଉଛି, ତାହେଲେ ଏଠି ଏଇ ପାଖରେ କିଛି ବି ଶବ୍ଦ ବା କୋଳାହଳ ହେଉନି। ତ କରେ ନିଶିଥିନି, ନିଶିଥିନି ପ୍ରଭାବ ପ୍ରଚାର, ସେଇ ସମୟରେ ନିଶା ବା ରାତ୍ରି ଆସିବାର ପ୍ରଭାବ ପ୍ରଚାର କରୁଛନ୍ତି କୋଉମାନେ କି ଏଇ ଦୂର ଝରଣାର ଶବ୍ଦ ଆଉ ଝିଙ୍କାରି ମାନଙ୍କର ଝଙ୍କାର। ଏଇ ଶବ୍ଦରୁ ଜଣା ପଡୁଛି କି ଏବେ ନିଶିଥିନି ଆସିଗଲା, ଏବେ ରାତ୍ରି ଆସିବା ଆରମ୍ଭ ହେଲା। କଳି ଉପଦ୍ରବେ ତ୍ୟଜି ଲୋକାଳୟ, କଳି, କଳି କାହାକୁ କୁହାହଉଛି? ଏଇ ଲୋକମାନଙ୍କର ଝଗଡା, ଲୋକମାନଙ୍କ ଭିତରେ ଥିବା ଖରାପ ସମ୍ପର୍କ। ସେଇଥିପାଇଁ ଏଇ ଲୋକମାନେ ଯୋଉ ଶାନ୍ତି ପରିବେଶ ପାଉନାହାନ୍ତି। ଭଲ ଜିନିଷ ଲେଖିଛନ୍ତି କବି, ଲେଖିଛନ୍ତି କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଲୋକଯୁକ୍ତ ଆଳୟ ଲୋକାଳୟ, ଯେମିତି ହିମଯୁକ୍ତ ଆଳୟ ହିମାଳୟ, ବିଦ୍ୟାଯୁକ୍ତ ଆଳୟ। କଳି ଉପଦ୍ରବେ, ଏଇ ଲୋକମାନେ ଯୋଉ ଯାଉଛନ୍ତି କିଛି କଳି ନା କଳି କରିବାକୁ ଲାଗୁଛନ୍ତି, ସେ କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଲୋକାଳୟକୁ ଛାଡିକି, ଲୋକମାନଙ୍କ ଘରକୁ ଛାଡିକି ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ। ସେ ନିଜକୁ ପ୍ରଶ୍ନ ପଚାରୁଛନ୍ତି, ଦେଖ କ୍ୱେଶ୍ଚନ ମାର୍କ ଅଛି ତ, ସେ ପଚାରୁଛନ୍ତି କଣ ଏଇ ବୋଧେ ସେ ଶାନ୍ତି ଦେବୀ, ଏଠି ଶାନ୍ତି ଦେବୀ କଣ କରିଛନ୍ତି ଲୋକମାନଙ୍କ ଘରକୁ ଛାଡିକି, କାରଣ ଲୋକମାନେ ଯୋଉ ଘରେ ରହୁଛନ୍ତି ସେଠି ସବୁ କଳି ଝଗଡା ଜାଗାକୁ ଛାଡିକି ବୋଧେ ଶାନ୍ତି ଦେବୀ ପଳେଇ ଆସିଛନ୍ତି ଏଇ ଚିଲିକା ପାଖରେ, ଏବେ କିଛି ସମୟ ପାଇଁ ରହୁଛନ୍ତି। ବା ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ, କିଏ ଏଇଠି କିଛି ସମୟ ଆଶ୍ରୟ ନେବା ପାଇଁ ଆସିଯାଇଛନ୍ତି। ଦେଖ, ସବୁଦିନ ପାଇଁ ଶାନ୍ତି ଆସିନାହାନ୍ତି, ଭଲସେ ଲକ୍ଷ୍ୟ କର କି ଆଶ୍ରୟ ନେବା ପାଇଁ। ଯଦି ତମ ପାଖକୁ କିଏ ଆଶ୍ରୟ ନେବା ପାଇଁ ଆସୁଛି, ତା ମାନେ ସେ ସବୁଦିନ ପାଇଁ ଆସୁନି, ସେ ପୁଣି ସମୟ ହେଲେ ତା ଜାଗାକୁ ଫେରିଯିବ। ତ ସେ କହୁଛନ୍ତି କି ରାତିରେ ସେ ଶାନ୍ତି ଏଇ ଜାଗାକୁ ଏବେ ସନ୍ଧ୍ୟା ସମୟରେ ପଳେଇ ଆସିଛନ୍ତି। ଚିଲିକା ତୋହର ଏ ଶୋଭାବନ, ଚିଲିକା ତୋର ଏଇ ଶୋଭା ଦେଖିକି, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ, ଏତେ ରଙ୍ଗ ବେରଙ୍ଗର ଜିନିଷ ଏତେ ସବୁ ଦେଖିକି ମୋର ଏଠି ଛାଡି ଯିବାକୁ ଇଚ୍ଛା ହଉନି, କିନ୍ତୁ ସମୟ ଏମିତି କି ସମୟରେ ଆମେ ସମସ୍ତେ ଦାସ, ଆମକୁ ଛାଡିକି ଯିବାକୁ ପଡିବ। ହେଇପାରେ ଯଦି ମୁଁ ଏଇଠି ରହିପାରିଥାନ୍ତି ଓ ଛୋଟ କୁଡ଼ିଆଟେ କରିକି ବୋଧେ ରହିପାରିଥାନ୍ତି, କିନ୍ତୁ ସେ ସମୟ ମୋର ବିବେକ ତାକୁ କରିବାକୁ ମତେ ବାଧା ଦେଉଛି। ସଫଳତା ସେଇମାନଙ୍କୁ ମିଳେ ଯେଉଁମାନେ କେବେ ହାର ମାନନ୍ତି ନାହିଁ। ଧନ୍ୟବାଦ।